ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଏ ଶିକ୍ଷାନୁଷ୍ଠାନରୁ ଟୁକେଲମାନେ ବାହାରିକରି କେତେ କେତେ ଜାଗାକେ ଆଇଜ ପହଞ୍ଚି ପାରିଛନ୍, କେତେ ସଫଲ ହେଇପାରିଛନ୍, ନିଜକେ ପ୍ରମାଣିତ କରିପାରିଛନ୍, ନିଜର ଗୁଡ଼େ ଠିଆ ହେଇପାରିଛନ୍। ସବୁବେଳେ ସ୍କୁଲନୁ ଟୁକେଲମାନେ ବାହାରିଛନ୍ ଭଲ ପାଠ ପଢ଼ିକିରି, ଆର୍ ଆଗକେ ଯେନ୍ତା ଆହୁରି ବଲାଙ୍ଗୀରର ଟୁକେଲମାନେ ପାଠ ପଢ଼ିବେ ଆର୍ ଭଲସେ ଇନୁ ବାହାରିକିରି କିଛି କରିପାରିବେ, ଜୀବନରେ ଗୋଟେ ସୁନାର ଭବିଷ୍ୟତ ସେମାନଙ୍କର ହେଇପାରବା, ସେଥିର୍ ଲାଗି ସରକାରୀ ସ୍କୁଲନେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ତ ସେନେ ପଢ଼ୁଥିବାର ଛୁଆମାନେ କାଣା କହୁଛନ୍, ସ୍କୁଲ କେତେ ବଦଲିଛେ, ତାର ଗୋଟେ ଝଲକ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛ। ମୁଁ ପଲ୍ଲବୀ ହୁତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଟୁକେଲ ମାନେ ଆଜିକାଲି ଜଗତ ଜିତା, ଏନ୍ତା କେନ୍ସି କାମ ନାଇଁ ନ ଯେନ୍ଟା ଟୁକେଲଟି କରି ନାଇଁପାରେ। ସେଥିର୍ ଲାଗି ଖାଲି ଛୁଆଦିନୁ ଏକା ସେତାକେ ସେ ପ୍ରକାର ପ୍ରୋତ୍ସାହନ ଦିଆଯିବାର କଥା, ସେତାକେ ସେ ପ୍ରକାର ତହକ ଦିଆଯିବାର କଥା, ଆର୍ ସେନ୍ତା ବ୍ୟବସ୍ଥା ଭିତରେ ସେ ଛୁଆ ବଢ଼ବାର କଥା। ଯେତେବେଳେ ଠିକ୍ ସୁଯୋଗଟେ ମିଲ୍ସି, ଟୁକେଲଟେ ନିହାତି ଭାବେ ଆଗକେ ବଢ଼ସି ଆର୍ ନିଜକେ ପ୍ରମାଣିତ କରିକିରି ଦେଖେଇ ପାର୍ସି। ତ ଏନ୍ତାଥି ରାଜ୍ୟ ସରକାରଙ୍କର ଫୋକସ୍ ନେ ଇହାଦେ ଶିକ୍ଷା ରହିଛେ। ରାଇଜର ସବୁ ଜିଲ୍ଲାନେ ବଛା ବଛା କେତେଟା ସ୍କୁଲମାନଙ୍କୁ 5T ଅଧୀନେ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ କରାଯାଇଛେ, ଯେନେକି ବହୁତ କିଛି ବଦଲିଛେ। ଆଗରୁ ଯେନ୍ଟା ବେସରକାରୀ ସ୍କୁଲମାନଙ୍କୁ ଖାଲି ଯେନ୍ ପ୍ରକାର ସବୁ ସୁବିଧା ରହୁଥିଲା, ଇହାଦେ ସରକାରୀ ସ୍କୁଲମାନଙ୍କୁ ସେ ସବୁ ଦେଖବାର୍କେ ମିଳୁଛେ। ଆର୍ ଖାସ୍ କରି ଯେତେବେଳେ ଗୋଟେ ସରକାରୀ ସ୍କୁଲଟିକେ ସୁନ୍ଦର ହିସାବରେ ସଜା ଯାଉଥିଲା କି ସେନେ କିଛି ଅଲଗା ବ୍ୟବସ୍ଥା ହେଉଥିଲା, ସେଟା ଅଲଗା ହିସାବରେ ସେ ସ୍କୁଲକେ ଦେଖାଯାଉଥିଲା। କିନ୍ତୁ ଇହାଦେ ଯଦି ଦେଖମା ବେଲେ ରାଇଜେ ସବୁ ଜିଲ୍ଲାନେ ଏନ୍ତା ଏନ୍ତା କିଛି ସ୍କୁଲ ପହିଲା କ୍ଷେପେ କାମ କରାଯାଇଛେ, ଯେନେକି ବହୁତ ସୁନ୍ଦର ହିସାବରେ ସ୍କୁଲର ପରିବେଶକେ ସଜା ଯାଇଛି। ତାର ସାଙ୍ଗେ ସ୍ମାର୍ଟ କ୍ଲାସରୁମ୍, ଯେନେକି ପିଲାମାନେ ବସିକିରି ଭଲସେ ପଢ଼ି ପାରୁଛନ୍, ଗୋଟେ ବିଷୟକେ ସେମାନେ ଚିତ୍ର ମାଧ୍ୟମରେ ଜାଣିପାରୁଛନ୍, ଯେନ୍ଟା ଖାଲି ଖାତା ବହିପତ୍ର ଧରିକିରି ଲେଖାପଢ଼ା କରୁଥିଲେ ସେଟା ଇହାଦେ ପ୍ରୋଜେକ୍ଟରନେ ସେମାନେ ଦେଖିକିରି ବୁଝିପାରୁଛନ୍। ତାରପରେ ସାଇନ୍ସ ଲ୍ୟାବ୍ ପ୍ରାକ୍ଟିକାଲ କରିକିରି ସବୁ ଜିନିଷ ଜାଣିପାରୁଛନ୍, ସେଟା ବି ଶ୍ରେଣୀ କୁଠରୀ ନୁହେଁ ଏକା ସ୍କୁଲ ନୁହେଁ ଏକା ସେ ସବୁ ବାବଦେ ଜାଣୁଥିଲେ। ଆଗରୁ ଆପଣମାନେ ଦେଖିଥିବେ ଯେ ମେଟ୍ରିକ ପାସ୍ କରିକିରି ବାହାରିଲା ଉତ୍ତରୁ କଲେଜ ନେ ଏକା ପ୍ରାକ୍ଟିକାଲ କରୁଥିଲେ, କିନ୍ତୁ ଇହାଦେ ସ୍କୁଲ ନୁହେଁ ଏକା ସେ ସବୁ ବାବଦେ ଜାଣିପାରୁଛନ୍। ସେନ୍ତା ଲାଇବ୍ରେରୀ, ଏନ୍ତା ବହୁତଟେ ପ୍ରକାର ବହି ଥିସି ଯେନ୍ଟାକି କି ଲାଇବ୍ରେରୀ ନେ ନାଇଁ ମିଲେ, ତ ସେଟାକି କମ୍ପ୍ୟୁଟର ମାଧ୍ୟମରେ ଇ ଲାଇବ୍ରେରୀରେ ସେ ପ୍ରକାର ବ୍ୟବସ୍ଥା ହେଇଛେ, ସେଟା ପିଲା ପଢ଼ିକିରି ଜାଣିପାରବେ, ବହି ପଢ଼ା ଅଭ୍ୟାସ ବି ରହିବା, ସେଟା ସବୁଠୁ ବଡ଼ କଥା ହେ। ତାପରେ ଦୁଇ ନମ୍ବର କଥା ଯେନ୍ଟା ଟୁକେଲମାନଙ୍କର ଲାଗି ଖାସ କରିକରି, ଆର୍ ଯେହେତୁ ବଲାଙ୍ଗୀରର ଗାର୍ଲସ ହାଇସ୍କୁଲ ଯଦି ଦେଖମା, ଯେହେତୁ ଇନେ ବି କାମ ହେଇଛେ, ତ ଇନେ ଖାଲି ଝିଅମାନେ ପଢ଼ୁଛନ୍, ତ ସେମାନଙ୍କର ଲାଗି ସେନ୍ତା ଟଏଲେଟ ବାଥରୁମ୍ ଇସବୁର ବି ବ୍ୟବସ୍ଥା ରହିଛେ। ଆଉ ଗୋଟେ ଯେନ୍ଟା ଜରୁରୀ ଥିସି ଯେ ପିଇବାର ପାନ ବ୍ୟବସ୍ଥା, ପିଇବାର ପାନ ବ୍ୟବସ୍ଥା ବି ଭଲ ହିସାବରେ କରାଯାଇଛେ, ଯେନ୍ଟାକି କି ଭଲ ପାନ ପିଇବେ। ଆର୍ ଇସବୁ ବାବଦେ ଜାଣବାରଟା, ସଚେତନ ହେବାରଟା ସ୍କୁଲନୁ ଏକା ସମସ୍ତେ ଶିଖିଥିସନ୍, ତ ନିଜର ପରିବେଶକେ ଭଲ ରଖବାରଟା ବି ସ୍କୁଲନେ ଶିଖିଥିସନ୍, ତ ହେଥିର୍ଲାଗି ସେ ସ୍କୁଲକେ ବି ସୁନ୍ଦର ହିସାବରେ ସଜା ଯାଇଛି। ବହୁତ ଗୁଡ଼ିଏ ସୁବିଧା ମିଳୁଛି ବର୍ତ୍ତମାନ, ନୂଆ ଲାଇବ୍ରେରୀ, ଲାଇବ୍ରେରୀ ଆଗରୁ ଥିଲା କିନ୍ତୁ ବର୍ତ୍ତମାନ ଆହୁରି ଡେଭଲପ୍ଡ ଗୋଟେ ଲାଇବ୍ରେରୀ ହେଇଛି, ଯେଉଁ ଲାଇବ୍ରେରୀରେ ଆମେ ଟେକ୍ନୋଲୋଜିର ବହୁତ ସୁବିଧା ପାଉଛୁ। ଇ କଣ୍ଟେଣ୍ଟ ଦ୍ୱାରା କ'ଣ ହେଉଛି, ମାନେ ଯେକୌଣସି ଯଦି ବହି ଫିଜିକାଲି ଆମେ ପାଇପାରୁନାହୁଁ, ଅନଲାଇନ୍ ମଧ୍ୟ ଆମେ ଟାଇପ୍ କରିକି ସର୍ଚ୍ଚ କରିକି ଆମେ ଆରାମରେ ପଢ଼ିପାରିବା। ଯେପରିକି ପ୍ରଥମେ ଆମେ ଚକ୍ ଓ ବ୍ଲାକବୋର୍ଡ଼ରେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ସ୍ମାର୍ଟ କ୍ଲାସ୍ରେ ବସି ପାଠ ପଢ଼ୁଛେ, ଯାହାକି ପ୍ରୋଜେକ୍ଟର ସାହାଯ୍ୟରେ ହେଉଛି। ସେଠାରେ ବସି ଆମେ ଭିଡ଼ିଓ ଦେଖି, ଅଡ଼ିଓ ଶୁଣି ପାଠ ପଢ଼ିପାରୁଛେ। ମୋର ଛୁଆ କହିଲା, ମୋର ସ୍କୁଲକେ ଆସ ବାପା, ଦେଖି ଆସ ସ୍କୁଲର କେନ୍ତା ତାର କାରୁକାର୍ଯ୍ୟ ହେଇଛି, ଯେନ୍ ସିଷ୍ଟମ ହେଇଛି, ଯେନ୍ ସୁବିଧାମାନେ ହେଇଛି। ଆଉ ଆମର ପଢ଼ାଲେ ଇନ୍ତାଡ଼େ କିଛି ନେଇଥାଇ, ମାନେ ଜମିନ ଆସମାନ ପୁରା ଫରକ ହେଇଗଲାନ। ଆଉ ଗୋଟେ କଥା ହେଲା ଯେ ସ୍କୁଲନୁ ଏକା ଜଣାପଡ଼ି ଯାଇସି ଯେ ଜଣଙ୍କର ଭିତରେ ପ୍ରତିଭା କାଣା ରହିଛି, କିଏ କିଏ ଖେଲକୁଦନେ ମନ କରସନ୍, କିଏ କିଏ ନାଚଗୀତନେ ମନ କରସନ୍, ତ ଏନ୍ତାଥି। ଆର୍ ଖାସ୍ କରି ଟୁକେଲମାନେ ଯେତେବେଳେ କି ଆଜିକାଲି ସେଟା ଖେଲକୁଦ ହଉ କି ନାଚଗୀତ ହଉ, ସବୁଥିରେ ଆଗକେ ବଢ଼ୁଛନ୍, ଅଲଗା କିଛି କରିକି ଦେଖଉଛନ୍, ତ ଏନ୍ତା ଯଦି ଏନ୍ତାଥି ଯଦି ସ୍କୁଲନୁ ଏକା ସେମାନେ ସବୁ ଶିଖିପାରବେ ବୋଇଲେ ନିହାତି ଭାବେ ଆଗକେ ଯେତେବେଳେ ସେମାନେ ସ୍କୁଲନୁ ପାସ୍ ହେଇକିରି ଯିବେ, ସେନୁ ବାହାରିକିରି ଯିବେ ବୋଇଲେ
से सबु उपरे भी जदि निजर करियर करबार के चाहबे बोले करि पारबे। तो मोटा मोटी हिसाब रे गुड भल परिवेश भितरे टुकेल माने जेंता पढ़बे सेथि लागि व्यवस्था करा जाय छे। आर गुड तथ्य भी आसी छे जे जदि देखमा ई भितरे बेले नेशनल फैमिली हेल्थ सर्वे आडू जे महिला मानकर साक्षरता हार ई भितरे बढ़ी छे जेंता कि गुड भल खबर। आर एंता थी जदि स्कूल माने एंता बदलुछे आर सेने टुकेल माने अधिकानु अधिका संख्या ने पढ़ी आगे बढ़ुछ बोले से देशर लगे भी भल कथा आपण मानकर मतामत काना वीडियो रे कमेंट करिकरी बतो जुहार।